ଢାଇ ଅକ୍ଷର ବ୍ରାସିକ ପର୍ତ୍ତଲିଖନ ପ୍ରତିଯୋଗିତା ଓଡ଼ିଆ ରଚନା ପ୍ରିୟ ବାପୁ ଆପଣ ଅମର ଅଟନ୍ତି। ତେଣୁକରି ଏ ବିଷୟରେ ଗୋଟେ ରଚନା ମୁଁ ପ୍ରସ୍ତୁତ କରିଛି। ଆଜିର ବିଷୟବସ୍ତୁ ରଖିଛି ପ୍ରିୟ ବାପୁ ଆପଣ ଆମର ଅମର ଅଟନ୍ତି। କଥାରେ ଅଛି, କବି ଚିରକାଳ କଳ୍ପଲୋକର ଅଧିବାସୀ, ସେ ନିଜର କବିତ୍ୱ ଓ କଳ୍ପନାର କାହୁଁରୀ ସ୍ପର୍ଶରେ ରଚନା କରନ୍ତି ରମ୍ୟ କାବ୍ୟ କୋଣାର୍କ। କିନ୍ତୁ କବି ନ ହୋଇକି ସେ ରଚନା କରିଛନ୍ତି ପ୍ରତିଟି ହୃଦୟରେ ଏକ ମାନସର ଛବିର ପ୍ରତିବିମ୍ବ ଯାହାର ନାମ ଅହିଂସା। ଆଉ ସେଇ ଅହିଂସାର ଫଳରେ ସେ ଅଖଣ୍ଡ ଭାରତର ଶହ ଶହ ଲୋକଙ୍କର ହୃଦୟରେ ଏକ ଘରଟିଏ ନିର୍ମାଣ କରି ସମସ୍ତଙ୍କର ବାପୁ ବୋଲି ପରିଚୟ ପାଇଛନ୍ତି। ସେ ଆଉ କେହି ନୁହନ୍ତି ଆମର ପ୍ରିୟ ବାପୁ, ଆମର ପ୍ରିୟର ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଆଜି ଆମମାନଙ୍କର ଆମମାନଙ୍କ